करतो मग देखील तिला 8 हां ठीक आहे ठीक आहे. ପଚାରିଥାନ୍ତି ନା କ'ଣ କ'ଣ କି ଆରପଟରେ ନାଁ ଲେଖିବାର ଥିଲା ସେପଟରେ ପିକ୍ଚର କରିବା ତ ସେପଟରେ ନାଁ ଆପଣ ସବୁ ହଁ କର ଦେଖିଦେଲି ଆଉ କର ସେତିକିରେ ଆଡ଼ଜଷ୍ଟ କରି କର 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 ଆଡ଼ଜଷ୍ଟ କର ମ୍ୟାଡ଼ାମ୍ ଆପଣ ଭିତରେ ବସନ୍ତୁ। ଏବେ ଆସିଲା ଆମେ କାଟି କିଛି ଅସୁବିଧା ନାହିଁ ଆପଣ ଭିତରେ ବସନ୍ତୁ।